ଆମ ରାଷ୍ଟ୍ରପତି ମହାମହିମା ରାଷ୍ଟ୍ରପତି ଆମ ଓଡ଼ିଶାକୁ ଆସୁଛନ୍ତି, ତାଙ୍କ ଦେଶକୁ ଆସୁଛନ୍ତି, ତାଙ୍କ ଗାଁକୁ ଆସୁଛନ୍ତି। କେତେ ମହା ମାନେ ଆନନ୍ଦର କଥା ହେଉଥିଲା ବେଳେ, କିନ୍ତୁ ଇଏ ଯେଉଁ ଟାୱାର ଯେଉଁ ଇଡ଼ିକୋ ଯାଇକି ଯେଉଁ ଟାୱାର ଟାଟାବାଲା ଯେଉଁ ନେଲେ ଲାଇନ ନେଇକି ଯେଉଁ 48 ଘଣ୍ଟା ସେବା ଦେବା ପାଇଁ ଯାଇଥିଲେ ଜନସାଧାରଣଙ୍କୁ, ଇଏ ମହାମହିମା ଯିଏ ମହାନ ବ୍ୟକ୍ତି ଦେଶର ମହାନ ଏକ ନମ୍ବର ବ୍ୟକ୍ତି ଆସିଥିବା ବେଳେ ତାଙ୍କ ସମୟରେ ଲାଇନ ଚାଲିଗଲା, ବଡ଼ ଦୁଃଖର ବିଷୟ, ଲଜ୍ଜା ବିଷୟ। ଏ ଲଜ୍ଜାର ବିଷୟକୁ ଆମେ ମାନେ ଅପଦାସ୍ତ ମାନେ ଆମେ ବରଦାସ୍ତ କରିପାରୁନାହୁଁ, ଏତେ ଲଜ୍ଜାର କଥା ଏଇଟା ଗୋଟେ। ତେଣୁ କ'ଣ ଏ ଦେଶର ଆଇନ ଶୃଙ୍ଖଳା କିଣି ନୀତି ନିୟମ ଯେ ଚାଲିଛି ଆମେ କିଛି ଭାବିପାରୁନା। ଆମେ କିଛି ଜନସାଧାରଣ ଆମେ କ'ଣ ଆମେ ପାୱାର ପାଖରୁ ଟାଟା ପାୱାର ପାଖରୁ କ'ଣ ଆମେ ସେବା ପାଇବା ଆମେ ବିଶ୍ୱାସ କରିପାରୁନୁ। ଏପଟେ ଦୁଃଖର କଥାଟା।